ସାମ୍ନାକୁ ଆସିଲା ବିଜେଡି ବିଧାୟକଙ୍କ ହିଂସ୍ର ଅବତାର। ବୁଥ ବାହାରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ କଲେ ଛେଣ୍ଡିପଦା ବିଧାୟକ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜେଡି ହିଂସାର ପୁଳା ପୁଳା ନଜିର। ହାରିଯିବା ଭୟରେ ଶାସକ ଦଳର ହିଂସା ଓ ଟଙ୍କା ଅସ୍ତ୍ର। ଆଜିର ବିତର୍କରେ ଦେଖନ୍ତୁ ମୋ ସହିତ ହିଂସ୍ର ବିଜେଡି ସନ୍ଧ୍ୟା 6:30। जदि आपंक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।